हाय फ्रेंड्स, वेलकम टू ओडिया ब्लॉग बाय प्रिया। आपको बहुत स्वागत। आज हूँ दीपावली और दीपावली पे आपको बहुत शुभकामना। तो आज आमर ये सब पिठापणा है सब चली दीपावली पाई। तो फ्रेंड्स ये होती मो आई। हाय कौन हाय एमती हाय हाय कौन चल लटाओ आरसा सुजी काकराओ आलो कोन ए पप्पू को बकु जुआन मारे नड़िया ले गेले ना भलो जल्दी पप्पा के दाई तो फिर ले हां देखो ना मुंह देखा कौन कर मोर कांगड़ा मुंड आ तो मजा आई देखियो नि दाढ़ी गुरा मोर आके मामू बसी के मोबाइल खाली देखुचे दांत चुपन पाटी थोड़ी तू बोल हाय करे हाय हाय पूरा पूरा छोड़ बेला पानी दे जा हाय गाइस भला संतो तो हाय गाइस भला तो पानी पड़ो पानी पीबो पर ना नहीं रोबोट तुम काम तुम नहीं कर पाई देखे दिए कहवा कौ काकेरा कर की पिठा मम्मी की पिठा हूँ सुजी काकेरा सुजी काकेरा सुजी काकेरा ना बोल सैला देखिए ଏତିକି ନାଉ କରୁ ଆଉ କଣ ଏତିକି ତ ଢେର ହେଲାଣି କେତେ ପିଠା କରୁ ନା କରୁ ତମ ଇଚ୍ଛା ତମେ ଖାଇବ ନେଇକି ଆଉ କେତେ ଆଣୁ ଆଣୁ ଯଦି ଅଧିକ କରିବୁନି ସବୁ ଯୁଦ୍ଧ କରି ନଥାନ୍ତି ଯାହା କଥା ଯିଏ କହିଲେ ବି ଚଳିବ କିଛି ଅସୁବିଧା ନାହିଁ। तो फ्रेंड्स ये देखते आम सब प्रकार गछ लगी काकुड़ी गछ लंका गछ। तो फ्रेंड्स विभिन्न प्रकार गछ पत्र लगी देखु आम बाड़ी पछपटे सब विभिन्न प्रकार गछ लगी गोटे गोटे झुलन भी फड़ी देखु मम्मी यहाँ कौन देखु ये काकुड़ी बिहन रखाई बैगण गछ एटा हूँ बैगण गछ बैगण फलिनी कि आ कदली गछ लगी देखते ये मोर आउ गोटे आई हाई गोटे कह दियो हाई कह ना तो मुझे आसिक आई घरे पहुँची आई देख ये हूँ मो बापा हाय कर हाय कर ना गोटे हाय कर सब हाय कर तुम करनी हाय गोटे कर एमती मामू पाखु जी ये मामू अच्छा हाय गोटे कर हां कर देलो हाँ मुझे चारिआडे घूरी ना देखते ये अजा घास उपाड़ी दीपावली सब सफा सुतरा चली जा हाय कर दो ना गोटे हाय गोटे कर हाथ देखे अनेक कहून अनेले ना देखिए अनेले किए देखियो अनेक हाय गोटे हाय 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 हाँ है हेला घास उपाड़ा ताला सफा सुतरा करा होची आ बोले मो अब्दा घास उपड़ुनी बड़ा आइलानी को एटा गोटे मो आई कदली गछ ये अच्छी खाली की गछ मुझे जानी मम्मी को पचारे
ଦେଖନ୍ତୁ ଏଇଟା ହେଉଛି ଗଙ୍ଗଶିଉଳି ଗଛ ଆଉ ଏଇଟା ହେଉଛି ଭଣ୍ଡା ଗଛ। ଏଇଠି ତ ସବୁ ପ୍ରକାର କଦଳୀ ଗଛ ବି ଲାଗିଛି। ଏଇଟା ତ ପଣସ ଗଛ ଆଉ ଆଲୋଭେରା ଗଛ ବି ଏଇଠି ଲାଗିଛି। ଆଜି ଦୀପାବଳି ପାଇଁ ବାଣ ହେରିକା ସବୁ ରଖା ବି ହେଇଛି। ଦେଖନ୍ତୁ ବିଭିନ୍ନ ପ୍ରକାର ସବୁ ବାଣ ହେରିକା ବି ଥୁଆ ହେଇଛି। ସବୁ କଣ ତ ବମ୍ ଆଉ ରକେଟ ବାଣ ଆଉ ସେମିତି ସବୁ ବାଣ ଅଣା ହେଇଛି। ତଳକୁ ଯିବି। ଖୁମ୍ବାଳୁ ଗଛ ଲାଗିଛି ଆମର। ଗିରି ଗଛ ଦେଖେଇଦିଏ। ଏଇଟା ଆମ ଖୁମ୍ବାଳୁ ଗଛ। ଯୋଉ ମାଳିଛି ଏଠି ଲତାରେ। ଏଇଟା ଦେଖନ୍ତୁ ଏଇଟା ହେଉଛି ଖୁମ୍ବାଳୁ ଗଛ। ଆପଣମାନେ ତ ଜାଣିଥିବେ ଏଇଟା କି ଗଛ। ଆପଣମାନେ ତ ଜାଣିଥିବେ ବି ଏଇଟା କି ଗଛ କହିକି। ଆଉ ଗାଁରେ ଯେଉଁମାନେ ରହୁଥିବେ ସେମାନେ ଜାଣିଥିବେ କି ଏଇଟା କେଉଁ ଗଛ କହିକି। ଆଉ ଏଇଟା ଦେଖନ୍ତୁ କଣ ତ ଖଟା କାହୁଁରିଆ ଗଛ ସବୁ ଏଇଟା ବି ଖାଆନ୍ତି ଆପଣ ଜାଣିଥିବେ ବି। ଆଉ ଏଇ ସବୁ ଅଛି। ଆଉ ତ କାଠ ଶୁଖା ହେଇଛି ଚୁଲିରେ ରନ୍ଧା ହବ କହିକି। ସବୁ ପ୍ରକାର ଅଛି କାଠ ବି। ଗାଡ଼ି ତ ଏଇଠି ଅଛି। ଏଇଟା ଆମ ପୁରୁଣା ଗାଡ଼ି ଥୁଆ ହେଇଛି। ସବୁ ପ୍ରକାର ଅଛି। ପିଠା କରିବା ପାଇଁ ପାଣି ବସିଛି ଜନ୍ତୁଣୀ ଧରା ହବ। ତାପରେ ଆମ ରୋଷେଇ ଘରକୁ ଇଗ୍ନୋର କରିବେ। ଆମର ଏଇଟା ରୋଷେଇ ଘର। ରୋଷେଇ ଘର ଭଲସେ ତିଆରି ହେଇନି, ଏମିତି ହିଁ ଚାଲିଛି। ଘରେ ତ କେହି ରହୁନାହାନ୍ତି, ବାପା ବୋଉ ଖାଲି ରହୁଛନ୍ତି। ସେଥିଲାଗି ସେମାନେ ଯେମିତି ଅଛନ୍ତି ସେମିତି କରିଛନ୍ତି। ବର୍ଷାକୁ ଏଗୁଡ଼ା ଟିକେ ସନ୍ତେଇଛି, ନହେଲେ ଭଲ ଥିଲା ଆଗରୁ। ମୁଁ ଆଉ ଯାଉଛି ମୋର ଆଉ ଗୋଟେ ଆଈଙ୍କ ଘର ପାଖକୁ। ସେଠି ମାମୁଁ ବାପା ସବୁ ଅଛନ୍ତି। ତ ଚାଲନ୍ତୁ ଯିବା। ଆଈ ବଇଛନ୍ତି। ଆମର ଦେଶୀ କ୍ଷୀରି ମୋ ବୋଉ ବନେଇଛି। ଡାଲି ଆଉ ଛତୁ ଆଉଥରେ ହେଲାନି ହେଲା। ଏଇଟା ମୋର ସବୁଠାରୁ ଭଲ ଭାଇ, ମୋ ସାନ ଭାଇ। ଆଉ ଏଇଟା ଗୋଟେ ମୋ ବଡ଼ ଭାଇ। ବଡ଼ ଭାଇ। ଓହୋ ଭଗବାନ ରେ ଓହୋ ହାଲିଆ ଲାଗିଲାଣି। बम ब्लास्ट
ପଇସା ନ ପଡୁ ରେ ପଇସା ଆସିବ ଏମିତି ପରା ଛାଡ କିନି ସେଟା ଛିଟିକି ସେଟା ଦୋକାନ ରେ ସେଇଟା ଗୋଟେ ପରା ଏଇଠୁ ପଡଲା ଏମିତି ଖଟା ଇଆଡେ ଫୋପାଡ଼ି ଦେ ଜୋର କରିକି ହଁ ଜୋର କରି ଫୋପାଡ଼ି ଦେ ଦେଖ ଦୂର କରି ଫୋପାଡ଼ି ଦେଲା ହାଟ ଦୂରିଆ କଣ କରୁଛନ୍ତି ଲଗଉଛନ୍ତି ହେରା ଆଉ ଆମ ପିଇସି ନାନୀ ଘରେ ଦିବାଲି ସେଲିବ୍ରେସନ କରୁଛୁ। ସନ୍ଧ୍ୟାରେ ଆମକୁ ଡାକିଛନ୍ତି ଖାଇବା ପାଇଁ। ଏଠି ସବୁ ଏସବୁ ଖାଇବା ସବୁ ଅଛି। ଏଠି ମାମୁଁ ଏଠି ମୋ ଆଈ ପିଇସି ଆଉ ମୋ ଭାଇ ଆଉ ମୋ ମମି ସବୁ ଅଛନ୍ତି। ଖାଇବା ଆଉ କଣ ଆଉ ଭିଡିଓ ଭଲ ଲାଗିଲେ ଲାଇକ୍ ସେୟାର କରିବେ ସବସ୍କ୍ରାଇବ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ କରିବେ। ଆଇ ବି ଏଠି କହିବେ କୁହ କଣ କହିବି ଲାଇକ୍ ଭିଡିଓ ଭଲ ଲାଗିଲେ ଲାଇକ୍ ସେୟାର ଭିଡିଓ ଭଲ ଲାଗିଲେ ଲାଇକ୍ ସେୟାର କରିବେ ଆଉ କମେଣ୍ଟ କମେଣ୍ଟରେ ଲେଖିବେ ସବସ୍କ୍ରାଇବ କରିବ। ବାଏ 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 ଆମେ ବାଏ କର ବାଏ ଆଉ ଯାହା ରାତିରେ କରିକି ଛାଡ଼ିବ।